ରାମତୀର୍ଥ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଯଶୀପୁରଠାରେ ଥିବା ଏହି ସ୍ଥାନଟି ତ୍ରେତୟା ଯୁଗର ଏକ ପୌରାଣିକ ଘଟଣାର ମୁକ ସାକ୍ଷୀ। ଏହି ସ୍ଥାନଟି ଶିମିଳିପାଳରୁ ବାହାରି ଭୈରୀଭଣ୍ଡନ ନଦୀ କୂଳରେ ଅବସ୍ଥିତ। ଏଠାକାର ମନୋହର ପ୍ରାକୃତିକ ପରିବେଶ ଏବଂ କୁମ୍ଭୀର ପ୍ରକଳ୍ପ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ହେଲେ ଦୁଃଖର ବିଷୟ ଯେ ଧୀରେ ଧୀରେ ଏହି ସ୍ଥାନଟି ତା'ର ଗାରିମା ହରାଇବାକୁ ବସିଲାଣି। ତେବେ ଚାଲନ୍ତୁ ବିଳମ୍ବ ନ କରି ଯିବା। मैंने फाइनाली आम पहुँची जाइए कष्ट मस्टर रोड जाम थिला। बर्तमान आम पहुँची जाइए जशीपुर बस स्टाण्ड को। याठार कि बाट पर आम गंतव्यस्थल को पहुँचा। हो चलतु डेरी न करी आम अति जल्दी बाहरी जा। फाइनाली आम पहुँची गलु। ये रही तार एंट्री गेट। प्रथम रही कुंभीर प्रकल्प, तापर आग को अच्छी ये जगह सह जो पौराणिक घटना जड़ित अच्छी तार किसी चिन्ह रही। तो सार जाउचंती एंट्री टिकट काटिया आसिले एंट्री करिबा। फाइनाली टिकट आसीगला। चलतु भितर को जीवा। एंट्री कला परे बाम पटे देखि पारुथबे विभिन्न प्रकार सब गछ लगाई। आ गछ गुड़ा होची को राशि पई को गछ फेवरेबल से हिसाब रे गछ लगाई। आ गछ साइड रे नाम भी लिखाई। आ ए गछ रो पूरा लिस्ट एठी गोटे बोर्ड मारा है। देखिबे ये बोर्ड रे गछर सबू लिस्ट लिखाई। माने कौ राशि पई कौ गछ फेवरेबल ये पूरा मेंशन कराई। देखिपारे ये। तेबे चलतु आग को बढ़िबा। एठी रही आपण मानकर एक विरल प्रजातिर गमुहा कुंभीर मानकर प्रजनन और गवेषणा केन्द्र। यह कुंभीर मधुर जल रहा पसंद करुथिबारु एठाकार परिवेश और पानी पवन रे यही कुंभीर मानकर कौनसी असुविधा होई न थाए। प्रथमे तमिलनाडु एठाकू 24टी कुंभीर अणा जाइथिला एवं परवर्ती समय रे 1988 मसीह रे नंदनकानन 12टी कुंभीर शावक अणा होइथिला। एठारे थिले आगरू शह शह कुंभीर, किंतु एबे मात्र 4टी अंडीरा कुंभीर एवं 2टी माई कुंभीर अछंती। कुंभीर अछंती 1979 मसीह रे प्रतिष्ठा करा जाइथिबा एई कुंभीर प्रकल्पटी एबे बंद हेबाकू बसिलाणी। एठी देखि पारुथिबे 2टी कुंभीर रहिचंती। दिन थिला
ଯେତେବେଳେ ଏହି କୁମ୍ଭୀର ପ୍ରକଳ୍ପକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା, କିନ୍ତୁ ଏଠାରେ ଏବେ ଅଳ୍ପ ସଂଖ୍ୟକ କୁମ୍ଭୀର ଥିବାରୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଯାଇଛି। କଥାରେ କଥାରେ ଆମେ ପହଞ୍ଚିଗଲେଣି ସେହି ସ୍ଥାନ ଯେଉଁ ସ୍ଥାନକୁ ଦେଖିବା ଆମର ମୂଳ ଲକ୍ଷ୍ୟ ଥିଲା। ଭାରତୀୟ ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ମାତା ସୀତା ଏବଂ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ଶିମିଳିପାଳ ଜଙ୍ଗଲର ଏହି ବାଟ ଦେଇ ଅତିକ୍ରମ କରିଥିଲେ, ଯାହାର ସ୍ମୃତି ଚିହ୍ନ ଆଜି ଏହି ସ୍ଥାନରେ ଚିରକାଳ ପାଇଁ ରହିଯାଇଛି। ଧର୍ମ ମାନ୍ୟତା ଅନୁସାରେ ଦେବୀ ସୀତା ଥକା ମେଣ୍ଟାଇବା ପାଇଁ ଏହି ସ୍ଥାନରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସହିତ ବିଶ୍ରାମ କରିଥିଲେ ଏବଂ ତାଙ୍କର ମୁହଁ ଓ ପାଦ ଧୋଇଥିଲେ, ଯାହାଦ୍ୱାରା ମୟୂରଭଞ୍ଜର ଏହି ସ୍ଥାନ ଭଗବାନ ଶ୍ରୀରାମ ଏବଂ ଦେବୀ ସୀତାଙ୍କ ନାମରେ ଏକ କିମ୍ବଦନ୍ତୀ ସ୍ଥାନ ପାଲଟିଗଲା। ଏଇଠି ଦେଖିପାରୁଥିବେ ମାନେ ଲେଖା ହେଇଛି ରାମଙ୍କର ବସିବାର ଚିହ୍ନ। ମାନେ ଆମେ ସେଇ ଜାଗାରେ ପହଞ୍ଚିଗଲେ ଯେଉଁ ଜାଗାରେ ହେଉଛି ଆଉ କଥା ମାନ୍ୟତାରେ ରହିଛି ଯେ ଶ୍ରୀରାମ ଏଠି ବିଶ୍ରାମ ନେଇଥିଲେ ବା ବସିଥିଲେ। ଦେଖନ୍ତୁ ଏଠି ପୁରା ତାଙ୍କର ଚିତ୍ର ଅଛି, ବସିବା ସ୍ଥାନର ଚିତ୍ରଟା, ଯେଉଁ ଚିତ୍ରଟା କି ମାନେ ଏଠି ଲେଖା ବି ହେଇଛି ଆପଣଙ୍କର ରାମଙ୍କର ବସିବା ସ୍ଥାନ। ତାପରେ ଏପଟେ ଦେଖନ୍ତୁ ରହିଛି ରାମଙ୍କର ପାଦ ଚିହ୍ନ, ମାନେ ଏଇ ରାସ୍ତାରେ ରାମଙ୍କର ପାଦ ଚିହ୍ନ ଅଛି। ତ ଯିବା ସେପଟେ ଦେଖିବା କ'ଣ ରହିଛି। ତ ଏପଟେ ଗଲା ପରେ ଦେଖନ୍ତୁ ଏଠି ତୀର ମାର୍କ ଏରୋ ହେଇକି ଅଛି, ଆପଣଙ୍କର ଏରୋ ରହିକିରି ଆପଣଙ୍କର ଏଇ ଜାଗାକୁ ଯାଇଛି। ତ ଆମେ ପହଞ୍ଚୁଛେ ସେଠି। ଏଇ ଜାଗାରେ ଦେଖନ୍ତୁ ଅଛି ରାମଙ୍କର ପାଦ ଚିହ୍ନ, ଦେଖିପାରୁଥିବେ ଏଇ ଜାଗାରେ ଆପଣଙ୍କର ରହିଛି ରାମଙ୍କର ପାଦ ଚିହ୍ନ। ତ ଯଦି ଦେଖାଯାଉଥିବ ଏଠି ଦେଖନ୍ତୁ ରାମଙ୍କର କିଛି ଆପଣଙ୍କର ପୁରା ପାଦର ଚିହ୍ନ ରହିଛି। ଏଇ ଜିନିଷଟା ଏଇଟା ହେଉଛି ପାଦ ଚିହ୍ନ, ଏଇଟା ଆଙ୍ଗୁଳି ଚିହ୍ନ। ତ ଏଇ ଜିନିଷଟା ଏଠି କଥା ମାନ୍ୟତାରେ ରହିଛି, ଏଠି ରାମ ଆସିଥିଲେ, ଯେଉଁଥିରେ କି ତାଙ୍କର ପାଦ ଚିହ୍ନ ଏଠି ରହିଛି। ଶେଷରେ ଏତିକି କହିବୁ, ଏହି ସ୍ଥାନଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତେ ମନୋହର, ତ୍ରେତୟା ଯୁଗର ସ୍ମୃତି ଚିହ୍ନ ସେତେ ହୃଦୟସ୍ପର୍ଶୀ। ବୁଦ୍ଧିଜୀବୀମାନଙ୍କ ମତ ଅନୁସାରେ ଏଠାରେ ପୁନର୍ବାର କୁମ୍ଭୀର ଗବେଷଣା ଏବଂ ପ୍ରଜନନ କେନ୍ଦ୍ର ଆରମ୍ଭ କରାଗଲେ ରାମତୀର୍ଥ ଭଳି ଏକ ପୌରାଣିକ ପର୍ଯ୍ୟଟନ ସ୍ଥଳୀ ତା'ର ଗାରିମା ଫେରି ପାଇପାରିଥାନ୍ତା। ତେବେ ମୋର ପ୍ରିୟ ଓଡ଼ିଶାବାସୀ, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛୁ ନିହାତି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିହାତି କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।